लगाण वर्षा जोगु बरगड़ जिला अम्बाभना ब्लक चिखिली ग्राम रे पानी माड़ी शह शह एकर धान फसल और पनीपरिया फसल जलमग्न हेबारु चिंता रे चासी हीराकुद नदी बंदर पछुआ पानी रे अम्बाभना ब्लक अनेक गाँव में बन्या पानी माड़बारे लगी छत्तीसगढ़ पटु अधिक वर्षा तथा छत्तीसगढ़ अनेक डेम रु अधिक पानी महानदी आसुथिबारु महानदी फुलिबारे लगी और बन्या परिस्थिति सृष्टि होईछि। अम्बाभना ब्लक चिखिली समेत अंतरारी बेनियापाली घुसरापाली बुढ़ीपाली बड़माल आदि ग्राम मानक शह शह एकर धान फसल और पनीपरिया चाष पानी बुड़ी रही डुंगुरी अंचल अम्बाभना अंचल को संजोग करुवा बुढ़ीपाली कन्हेपाली निकटस्थ पोल उपर बन्यापाणि जाउथवारु यातायात संपूर्ण बाधाप्राप्त होई अत्यधिक वर्षा जो यह अंचल अनेक माटीघर भुशुड़ी पड़ा जना जा ଆମର ଗାଁର ଭାଉରେ ପାନ୍ ପୁରା ଚାପିଗଲାନ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନୁହେଁ ନିଅନ୍ ଗାଈ ଗୋରୁର ବି ଚରବାର୍ ଲାଗି ଅସୁବିଧା ଖାଦ୍ୟ ଅନ୍ୟାନ୍ୟ କାହିଁ ଚରେଇ ନା ବନ୍ବାର୍ ଆଉ ଏତ୍କି ଦିନ ତକ୍ ଏତେବେଲେ ତକ୍ ଆମର ପାଖକେ କୌଣସି ପ୍ରକାର ପ୍ରଶାସନ ନୁହେଁ ଆସେ ଆମର ଗାଁର ଚାରିପଟେ ପାନି ଘେରି ନେଲାନ ଯାହାର ସତ୍ତ୍ୱେ ଆମେ ଘରୁ ବି ବାହାରିବାର୍ ଲାଗି ଆମକୁ ବହୁତ ଅସୁବିଧା ହେଲାନ ବର୍ତ୍ତମାନ ତକ୍ ଆମର ବ୍ଲକ୍ର କେନ୍ସି ବି ଅଫିସିଆଲି ଟିମ୍ ଆମକୁ ସହଯୋଗ କରି ନିଆ ଆସନ୍ କିମ୍ବା ଆମକୁ ଦେଖି ନିଆ ଆସନ୍ ଆମେ କେନ୍ ପରିସ୍ଥିତିରେ ଗୁଜରୁଛୁ ଲାଇନ୍ଟା ହେଉଛି ଦିନସାରା ଆମର ନା ରହିବା ଯାହାର ଫଳରେ ଆମେ ଘର ଘରକେ ସାପ ଦେଖୁ ବିଷାକ୍ତ ସାପ ମାନେ ହେଉଛୁ ଆମକୁ ମାରବାର ଲାଗି ବାଧ୍ୟ ହେଇଯାଉଛି ନହେଲେ ଘର ଛାଡ଼ିକି ପଳାଇବାର ଲାଗି ବାଧ୍ୟ ପ୍ରଶାସନ ଆସିକିରି ଆମକୁ ଦେଖବାର କଥା କି ଅଚାଡ଼ି ବୋଲି ଗାଁଟେ ଅଛି ଯେନ୍ ଗାଁରେ କିଛି ଜନସଂଖ୍ୟା ଅଛନ୍ ତାର ମାନେ ବନ୍ୟା ପାଣିରେ ଏହା ଦେଇ ତାର ମାନେ ବହୁତ ଅସୁବିଧାରେ ଅଛନ୍ କହିକିରି ବର୍ତ୍ତମାନ ତ ଦେଖି ଆସବାର କଥା ଜାଣିବାର କଥା ଅତରାଡ଼ି ଗାଁ ଅଛି ବୋଲି ବି ସେମାନେ ଆମକୁ ନାଇଁ ଜାଣିପାରିବା।